ସର୍ବଜନାଦୃତ ବେଶ କରିବା ପାଇଁ ଇଏ ହୁଏତ ସେଦିନ ଅନୁରୋଧ କରିଥିଲେ ଛାମୁ ମଣିମା ମଣିମା ପ୍ରଭୁଙ୍କୁ ଗୋଟେ ଏମିତି ବେଶ କରେଇବା ଯେଉଁ ବେଶରେ ହୁଏତ ଜଗତ ଦେଖିବ ଇଏ ପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟମୟ ଦେବତା ଇଏ ପ୍ରଭୁ ହେଉଛନ୍ତି ପ୍ରକାରାନ୍ତରେ ସକଳ ଜଗତର ନାଥ ବୋଲିକିରି ୟାଙ୍କୁ ଯେଉଁ କୁହାଯାଇଛି ଏ ଜଗତନାଥ ଜଗନ୍ନାଥ ୟାଙ୍କର ଏଇ ଯେଉଁ ସୁବର୍ଣ୍ଣ ବେଶର ଯେଉଁ ପ୍ରାବଲ୍ୟତା ରହିବ ସେ ବେଶକୁ ଆମେ ସେଇଠି ଦେଖେଇବା ସେ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଆଉ ତାଙ୍କରି କଥା ରହିଲା।